ଦେଖ ଏଠି ଗୋଟେ କି ପ୍ରକାର ଅଣ୍ଡା ଦେଇଛି କିଏ ଦେଇଛି ଜଣାପଡ଼ୁନୁ ଭାଇମାନେ ଦେଖନ୍ତୁ ଅଣ୍ଡା ଗୋଟେ କିଭଳିଆ ଅଣ୍ଡା ସବୁ ଏଠି ବାହାରିଛି ଦେଖନ୍ତୁ ଏ କେମିତି ଅଣ୍ଡା ସବୁ ବାହାରୁଛି ଦେଖନ୍ତୁ ଦେଖିଲେ ଏ କି ଅଣ୍ଡା କହିବେ ଦେଖନ୍ତୁ ଦେଖନ୍ତୁ କେମିତି ଅଣ୍ଡା ବାହାରୁଛି ଦେଖନ୍ତୁ ଏମିତି ଦେଖନ୍ତୁ କେଜାଏ ଅଣ୍ଡା ଦେଖିଲେ କି ଅଣ୍ଡା ଜଣାପଡ଼ୁନି ଏଣ୍ଡୁଅ କି ସାପ ଅଣ୍ଡା ଦେଖନ୍ତୁ କେତେ ଅଣ୍ଡା ବାଲି ଭିତରୁ ବାହାରିଲା ଦେଖନ୍ତୁ ଦେଖିଲେ ଦୁଇ ଗାଢ ଭିତରୁ ବାହାରିଲା କେଜାଏ ଅଣ୍ଡା ଦେଖନ୍ତୁ ତିନି ଛଅ ନଅ ଦଶଟା ଅଣ୍ଡା ଦେଖନ୍ତୁ